ରୋସେଲ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଲିଏନ୍ ସ୍ପେସशिପ୍ ଏବଂ ଏଲିଏନ୍ ମାନଙ୍କର ମୃତଦେହ ଏଠାରେ ଲୁଚାଇ ରଖାଯାଇଛି। କୁହାଯାଏ ଯେ ବୈଜ୍ଞାନିକ ମାନେ ସେଠାରେ ଏଲିଏନ୍ ମାନଙ୍କର ଟେକ୍ନୋଲୋଜି ଉପରେ ଗବେଷଣା କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ସେ ଜାଗାକୁ ଆମ ମାନଙ୍କ ଭିତରୁ କେହି ବି ଯାଇପାରିବେ ନାହିଁ। ଏହାର ଚାରିପାଖରେ ସେନ୍ସର ଲାଗିଛି ଯାହା ମଣିଷର ଚାଲିବା ଏବଂ ଗାଡ଼ିର ଶବ୍ଦକୁ ବହୁତ ଦୂରରୁ ଚିହ୍ନିପାରେ। ଯଦି କେହି ଭୁଲରେ ବି ତାର ପାଖକୁ ପଳେଇଲା ତେବେ ତାକୁ ସିଧା ଗିରଫ କରାଯାଏ କିମ୍ବା ନହେଲେ ସେଇଠି ଗୁଳି ମାରିଦେବେ। ବୈଜ୍ଞାନିକ ମତରେ ଲୋକମାନେ ଯାହାକୁ ୟୁଏଫଓ ଭାବୁଥିଲେ ତାହା ପ୍ରକୃତରେ ଆମେରିକାର ଅତି ଗୁପ୍ତ ଏବଂ ଅତ୍ୟାଧୁନିକ ବିମାନ ଥିଲା। U-2 ସ୍ପାଏ ପ୍ଲେନ୍ A-12 ବିମାନ, ଯାହା ସେହି ସମୟରେ ଅନ୍ୟ ସାଧାରଣ ବିମାନ ଠାରୁ ଅଧିକ ଉଚ୍ଚରେ ଉଡ଼ି ପାରୁଥିଲା ଏବଂ ଅଲଗା ଶୈଳୀରେ ମଧ୍ୟ ଉଡ଼ି ପାରୁଥିଲା। ଏରିଆ 51ରେ ଯେଉଁ କର୍ମଚାରୀମାନେ କାମ କରନ୍ତି ସେମାନେ ଗାଡ଼ିରେ ବି କେବେ ମଧ୍ୟ ଯିବା ଆସିବା କରନ୍ତିନି। ସେମାନେ ପ୍ଲେନରେ ଯିବା ଆସିବା କରନ୍ତି। ଏହି ବିମାନ ଉପରେ କୌଣସି ଲୋଗୋ କିମ୍ବା କମ୍ପାନୀର ନାଁ ନଥାଏ। କ'ଣ ସତରେ ସେଠି ଏଲିଏନ୍ ମାନେ ଅଛନ୍ତି? ଏହାର କୌଣସି ପ୍ରମାଣ ଆମ ମାନଙ୍କ ପାଖରେ ନାହିଁ। ବବ୍ ଲାଜର ନାମକ ଜଣେ ବ୍ୟକ୍ତି ଯିଏ ଦାବି କରିଥିଲେ ଯେ ସେ ସେଠାରେ କାମ କରିଥିଲେ ଆଉ ସେ ସେଠି କାମ କରୁଥିଲା ବେଳେ ଉଡ଼ନ୍ତା ଥାଳି ଗୋଟିଏ ଦେଖିଥିଲେ। ଉଡ଼ନ୍ତା ଥାଳିକୁ ଆମେ ୟୁଏଫଓ କହନ୍ତି। ତାହେଲେ ଆପଣମାନେ କୁହନ୍ତୁ କ'ଣ ସତରେ ଏଲିଏନ୍ ମାନେ ଅଛନ୍ତି?